ବର୍ତ୍ତମାନର ବଡ଼ ଖବର, ସୁନା ବ୍ୟବସାୟୀକୁ ବନ୍ଧୁକ ଦେଖାଇ ଲୁଟ୍। 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ରୂପା ନେଇ ଫେରାର ଦୁର୍ବୃତ୍ତ। ଦୋକାନ ଚାବି ନେଲେ ଓ ସ୍କୁଟିକୁ ଭାଙ୍ଗିଲେ। ଧାମନଗର ଥାନା ଅଞ୍ଚଳରେ ଜଣେ ସୁନା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ଘଟଣା ଏହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। ଦୁର୍ବୃତ୍ତମାନେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଓ ରୂପା ଲୁଟି ନେଇଥିବାର ଧାମନଗର ଥାନାରେ ଅଭିଯୋଗ ହୋଇଛି। ଖବର ଅନୁଯାୟୀ ଗୋଡ଼ିପୋଖରୀ ଗ୍ରାମର ଶାହା କସିଉଦ୍ଦିନ ଧାମନଗର ଶାନ ବଜାରରେ ଏକ ଗହଣା ଦୋକାନ କରିବା ସହ ଗ୍ରାମାଞ୍ଚଳରେ ବୁଲି ବ୍ୟବସାୟ କରନ୍ତି। ସୋମବାର ପ୍ରାୟ ରାତି 10ଟା ସମୟରେ ସେ ଧାମନଗର ଦୋକାନ ବନ୍ଦ କରି ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ଝାଟିଆ ସାହି ଛକ ନିକଟରେ ପହଞ୍ଚିଲା ବେଳେ 2ଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରିବା ସହ ସ୍କୁଟିରୁ ତଳେ ପକାଇ ମାଡ଼ ମାରି ମୁଣ୍ଡ ଫଟାଇଥିବାର ଅଭିଯୋଗ ହୋଇଛି। ପରେ ସ୍କୁଟିର ଚାବି ଛଡ଼ାଇ ନେଇ ଡିକିରେ ରଖାଯାଇଥିବା ପ୍ରାୟ 2 ଭରି ସୁନା, 700 ଗ୍ରାମର ରୂପା ଓ ନଗଦ 30,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଲୁଟ୍ ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଘଟଣା ପରେ ଧାମନଗର ଥାନାରେ ଅଭିଯୋଗ ହୋଇଥିଲା ବେଳେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଥାନା ଅଧିକାରୀ ସୁବ୍ରଜିତ ଦାସ ଓ ଏସ୍ଆଇ ମହେଶ୍ୱର ପ୍ରଧାନ ବିଭିନ୍ନ ଛକ ଓ ବଜାରରେ ଚାଲିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଥିବାର ଜଣାପଡ଼ିଛି। ମୋ ନାଁ କସିମୁଦ୍ଦିନ ସାହା। ମୁଁ କାଲି 9:45ରେ ଧାମନଗର ଦୋକାନ ବନ୍ଦ କରିକି ଆସିନି। ଝାଟିଆ ସାହି ଆମ ପୁଖରୀ ସେପଟ 100 ମିଟର ହବ। 5 ଜଣ ପଛରେ ଟୁଲରରେ ଆସିକି ମତେ ମାନେ ମୁଖି ଆଉ ବୁଜାଲି ମାରିକି ମୋର ଜିନିଷ, ଚାବିକାଠି ଏସବୁ ନେଇକି ପଳେଇଲେ। ପାଖରେ ଥିଲା ରୂପା 700 ଗ୍ରାମ ଥିଲା, ଆଉ 2ଟା ସୁନା ହାର ଥିଲା, ଆଉ ଦୋକାନ କାଠି ଥିଲା, 13 ଯୋଡ଼ି କାଠି ଥିଲା, ଖାତା ବାକି ଖାତା ଥିଲା। ଟଙ୍କା 30,000 ଟଙ୍କା ଥିଲା। ମାନେ ମୁଖି ମାରିଲେ ଏଟା ଫାଟି ଯାଇଛି, ଏଠି ଫାଟି ଯାଇଛି। ତାପରେ କରିକି ମତେ ଅଟକେଇ 5 ଜଣ ଥିଲେ, 2ଟା ଟୁଲରରେ 5 ଜଣ, ଗୋଟେ 3 ଗୋଟେ 2 ଥିଲେ। ଗୋଟେ ରିଭଲଭର ଛୋଟ ଧରିଥିଲେ। କହିଲେ ଚାବି କାଠି ଦେ, ମୋ ସ୍କୁଟି ଗାଡ଼ି, ଦୋକାନ କାଠି, ସେ ଝୁଲା ପୁରା ନେଇକି ପଳେଇଲେ 10ଟା ବେଳେ। ନା ସିଆଡେ ମାନେ ଇଆଡୁ ଗଲେ, ଫେର ଫେରିକି 5 ମିନିଟ୍ ଭିତରେ ଫେର ଫେରି ଗଲେ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।